हेलो हाँ कोटी তোর গাঁ কথা মনে নাই কি ভাই ଆଉ ତୋର ମା ମାନେ କହୁଛୁ ନା ଏବେ ଗାଁ କାଏ ଦଶହରା ପହଞ୍ଚିଲାନି ବାବୁକେ ଟିକେ ଫୋନ କରିଦିଅ ବୋଲି କହୁଛୁ ନା ବଡ ଫୋନ କରୁଛୁ ଆଉ ତୁଇ ଏତେ ଲେଟ୍ କଲେ ହା ଆବେ ପଇସା ପଠେଇଲେ କି ଆକବେ ତୋର ମା ବୁଆ ସଡ଼ା ଘରେ কি করছেন কি না ଟିକେ দেখি আসবে নাকি বে তুই যে করে খালি বাহারে চাকরি করলি বলে কি বদলু কি গেলে কি আবে পয়সা পঠালে কিছু সমাধান হেই কি তোকে দেখকে লাগে তোর মা কেতে চাহুত তুই সে কথা জানিছিস না কেবে বাপ হব তেবে যাই করে জানবো ଆଉ ଦଶହରା ପହଞ୍ଚି ଗଲାନି ତୁ ଆଏ ନହେଲେ ଶନିବାର ଦିନ ଆଏ ତୁ ଆଗରୁ ଟିକେ ନାଇଁ ଆସିବେ ହେଲା ହଁ ଶନିବାର ଦିନ ଆମର ବଜାର କୁଇଡାରେ ସେଠୁ ଯାହା ହେଲା ଶାଢୀ କି ପ୍ୟାଣ୍ଟ ସାର୍ଟ ଝାଳ ଝାଳ କିଣିଦେବେ ସିନା ତୋର ମା ବୁଆକେ ତୁ ଖାଲି ଚାକରି ଚାକରି ହେଇ ମରି ଯାଉଛ ହାଇ ପଇସା ହେଇ କରି ଶୀଘ୍ର ଆସିବ ଛୁଟି ମାଙ୍ଗ ଏଲାଠୁ ଆପ୍ଲିକେସନ ଲେଖି କରିଦେ ଛୁଟି ଆସିବୁ ହେଲା ଆଉ ତୋର ଲାଗି ମୁଇଁ କୁକୁଡ଼ା ଗୋଟେ ଆଉ ଘିଅ ଚାରିଟା ରେଡି କରିଦେବି ଆଉ ନାଇଁ ଆସିଛ ହେଲେ ଦେଖିବେ ଶଳା ଦେବି ପରେ ବନ୍ଦ କରିଲା।